ବର୍ଷା ଋତୁ ନିଷ୍ଠୁର ନିର୍ମମ। ବର୍ଷା ଋତୁ ନିଷ୍ଠୁର ନିର୍ମମ, ଫୁଟାଇ ରଙ୍ଗଣୀ ଫୁଲ କତକୁଡ଼ କାନ୍ଥ ବାଡ଼ ମୂଳେ। ହାଡ଼ରେ ଥରାଇ ରସ ମାଟି ତଳେ ଚେରମୂଳ ଟାଣି। ବର୍ଷା ପଡ଼େ ଝରି, ଥରାଇ ମୁମୂର୍ଷୁ ଆତ୍ମା ଥୁଣ୍ଟା ଗଛ। ସିଅ ମୂଳେ ମୂଳେ ବର୍ଷା ପଡ଼େ ଝରି ଝରି ଅସରନ୍ତି, ବର୍ଷା ପଡ଼େ ଝରି। ବର୍ଷା ଋତୁ ନିଷ୍ଠୁର ନିର୍ମମ, ଫୁଟାଇ ରଙ୍ଗଣୀ ଫୁଲ ଖତକୁଢ଼ କାନ୍ଥ ବାଡ଼ ମୂଳେ। ହାଡ଼ରେ ଥରାଇ ରସ ମାଟି ତଳେ ଚେରମୂଳ ଟାଣି। ବର୍ଷା ପଡ଼େ ଝରି, ଥରାଇ ମୁମୂର୍ଷୁ ଆତ୍ମା ଥୁଣ୍ଟା ଗଛ। ସିଅ ମୂଳେ ମୂଳେ ବର୍ଷା ପଡ଼େ ଝରି ଝରି ଅସରନ୍ତି, ବର୍ଷା ପଡ଼େ ଝରି। ବୈଶାଖ ଓ ଜ୍ୟେଷ୍ଠ ଖରା ଆକାଶର ଟିଣ ଛାତ ତଳେ। ବୈଶାଖ ଓ ଜ୍ୟେଷ୍ଠ ଖରା ଆକାଶର ଟିଣ ଛାତ ତଳେ। ମୂର୍ଚ୍ଛାରେ ଆହତ ଯେବେ ଥିଲା ସବୁ ଥିଲା ଉତ୍ତେଜନାହୀନ। ହାତରେ ନଥିଲା ଚେଷ୍ଟା, ସ୍ନାୟୁ ଶିରା ପ୍ରଶିରା ଭିତରେ। ଆଶାର ନଥିଲା ଦ୍ୱନ୍ଦ୍ୱ, ବିରକ୍ତି ବା କାହାର ଆସକ୍ତି। କେତେବେଳେ ଘର ପଡ଼ି ଖଙ୍କା ପେଟ କୁକୁର ଜିଭରେ। ଟୋପା ଟୋପା ନାଳ ତଳେ ଥିଲା ଯାହା ମୁମୂର୍ଷୁ ଜୀବନ। ବେଶ ଥିଲା, ଠିକ୍ ଥିଲା ସବୁ। ସେଦିନ ଆସିଲା ବର୍ଷା, ଛିନ୍ନ ଭିନ୍ନ ବିଶୃଙ୍ଖଳ ଅସଂଯତ ବଉଦର ସୁଅ। ପକେଟରେ ହାତ ରଖି ଚମତ୍କୃତ ବିସ୍ମୃତ ମୁଁ ଛିଡ଼ା ହୋଇ ମହାନଦୀ କୂଳେ। ଅବାକ୍ ମୁଁ ଲକ୍ଷ୍ୟ କଲି ଆଷାଢ଼ର ଅଶ୍ରୁଳ ଉଦୟ। ସେଦିନ ବାହାରେ ବର୍ଷା, ମେସ୍ ଘର ଉଷୁମ ଭିତରେ। ବ୍ରିଜ ଖେଳ ଜମିଲା ସେଦିନ। ଟିକା ରାଜା କଳାପାନ ନାଲିପାନ ଚାହା କପ୍ ସିଗାରେଟ ଧରି। ସେଦିନ ଆସିଲା ଫିଟି ବେଣୀ ପରି ଭାରାକ୍ରାନ୍ତ ଆଷାଢ଼ ଶ୍ରାବଣ। କହିପାରିବେ ଇଏ କେଉଁ କବିତାର ଧାଡ଼ି? କିଏ ଲେଖିଛନ୍ତି ଏପରି ବିଭୋର ବର୍ଷା ଋତୁର କଥା? ଗୁରୁପ୍ରସାଦ ମହାନ୍ତି। ଗୁରୁପ୍ରସାଦ ମହାନ୍ତିଙ୍କର ବହୁ ଚର୍ଚ୍ଚିତ କବିତା କାଳପୁରୁଷ 1960ରେ ପ୍ରକାଶିତ। ଅନେକ ସମାଲୋଚକ କୁହନ୍ତି ଏହା ବିଶିଷ୍ଟ କବି ଟି.ଏସ୍. ଇଲିୟଟଙ୍କର ଦ ୱେଷ୍ଟଲ୍ୟାଣ୍ଡ କବିତାର ଛାୟାରେ ରଚିତ। ହୁଏତ କବି ଗୁରୁପ୍ରସାଦ ମହାନ୍ତି ଟି.ଏସ୍. ଇଲିୟଟଙ୍କର ଭାବନାକୁ ନିଜ କବି ଆତ୍ମା ଭିତରେ ଗ୍ରହଣ କରିନେଇଛନ୍ତି, କିନ୍ତୁ ଏହା କୋଉଠି ବି ପ୍ରଭାବିତ ନୁହେଁ। ଏହା ଏକ ସ୍ୱୟଂ ସମ୍ପୂର୍ଣ୍ଣ ସୃଷ୍ଟି କବି ଗୁରୁପ୍ରସାଦ ମହାନ୍ତିଙ୍କର। ଯଦି ତାହା ନ ହେଇଥାନ୍ତା ତାହେଲେ ଗୋଟେ ଆୟୁଷ୍ମାନ ପୃଥିବୀର କଥା, ଗୋଟେ ସମ୍ଭାବନାମୟ ପୃଥିବୀର କଥା ଏ କବିତାରେ କବି ରୂପାୟନ କରିପାରିନଥାନ୍ତେ। ସେଠାରେ ଧ୍ୱଂସର ପୃଥିବୀର କଥା କୁହାହଉଛି, ଏଠାରେ ସମ୍ଭାବନାମୟ ପୃଥିବୀର କଥା ଆସୁଛି। ସେଥିପାଇଁ ଦେଖନ୍ତୁ କେତେ ଚମତ୍କାର। ଯେତେବେଳେ ମୁଁ ଆଲୋଚନା କରୁଥିଲି ଚିତ୍ରକଳ୍ପ କଥା, ସେତେବେଳେ ବାରମ୍ବାର ମୁଁ ଗୁରୁପ୍ରସାଦ ମହାନ୍ତିଙ୍କ କଥା କହିଛି। ଦେଖନ୍ତୁ ଏଇଠି ଦ୍ୱିତୀୟ ଧାଡ଼ିରେ କେତେ ଚମତ୍କାର ଚିତ୍ରକଳ୍ପଟିଏ ଅଛି। ଆକାଶର ଟିଣ ଛାତ ତଳେ। ଏହାଠୁ ପ୍ରଭାବଶାଳୀ ଚିତ୍ରକଳ୍ପ କଣ ଥାଇପାରେ? ଆକାଶର ଟିଣ ଛାତ ତଳୁ ବର୍ଷା ଆସି ଯାଉଛି ଏବଂ ସେଇ ବର୍ଷା ଯେତେବେଳେ ଆସୁଛି ସେତେବେଳେ ତାସ ଖେଳ ଜମୁଛି। ବ୍ରିଜ ଖେଳ ଜମିଲା ସେଦିନ। ଟିକା ରାଜା କଳାପାନ ନାଲିପାନ ଚାହା କପ୍ ସିଗାରେଟ ଧରି। ଏଇ ଯୋଉ ବାସ୍ତବତା, ଏଇ ଯୋଉ ସମ୍ପର୍କ, ଏଇ ଯୋଉ ଜୀବନାନୁଭୂତିର ଗଭୀର ସମ୍ବେଦନଶୀଳତା, ଏସବୁ ଆମେ ଗୁରୁପ୍ରସାଦ ମହାନ୍ତିଙ୍କ କବିତାରେ ପାଇବା। ଗୁରୁପ୍ରସାଦ ମହାନ୍ତି 1924 କଟକ ଜିଲ୍ଲା ନାଗବାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ଯେଉଁଠି ଜନ୍ମଗ୍ରହଣ କରିଛନ୍ତି ଗୋପୀନାଥ ମହାନ୍ତି ବିଶିଷ୍ଟ ଉପନ୍ୟାସିକ କାହ୍ନୁଚରଣ ମହାନ୍ତି ଓ ଗୋପୀନାଥ ମହାନ୍ତି ଦୁଇ ଭାଇ। ଗୁରୁପ୍ରସାଦ ମହାନ୍ତିଙ୍କ ମଧ୍ୟ ତାଙ୍କ ପରିବାରର କଜିନ୍ ବ୍ରଦର, ଯାହାକୁ କୁହାଯାଏ କକା ପୁଅ ଭାଇ, ଦାଦା ପୁଅ ଭାଇ ଗୁରୁପ୍ରସାଦ ମହାନ୍ତି। ଗୁରୁପ୍ରସାଦ ମହାନ୍ତିଙ୍କର ପ୍ରଥମ କବିତା ସଂକଳନ ଭାନୁଜୀ ରାଓଙ୍କ ସହିତ
ଯୁଗ୍ମ ଭାବରେ ବାହାରିଥିଲା 1955 ମସିହାରେ ନୂତନ କବିତା ନାଁରେ। ଏହା ଓଡ଼ିଆ କବିତାର ଦିଗ ବାରିଣୀ। କୋଉ କବିତା ସଂକଳନ? ନୂତନ କବିତା ସଂକଳନ 1955 ମସିହାରେ ପ୍ରକାଶ ପାଇଥିଲା। ନୂତନ କବିତାର ସ୍ୱାଦ ଓଡ଼ିଆ କାବ୍ୟ ପାଠକ କବିତା ପାଠକ ମାନଙ୍କୁ ପ୍ରଦାନ କରାଯାଇଥିଲା। ଭାନୁଜୀ ରାଓ ଓ ଗୁରୁପ୍ରସାଦ ମହାନ୍ତିଙ୍କର କବିତା ନେଇ ପ୍ରକାଶ ପାଇଲା 1955 ମସିହାରେ ନୂତନ କବିତା। କବିତାର ସଂକଳନ ନାଁ ହେଉଛି ନୂତନ କବିତା। ତାପରେ ସମୁଦ୍ର ସ୍ନାନ କବିତା ସଂକଳନ 1970ରେ ପ୍ରକାଶ ପାଇଲା ଗୁରୁପ୍ରସାଦ ମହାନ୍ତିଙ୍କର ଏବଂ 1973 ମସିହାରେ ତାହା କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ପାଇଛି। 1973ରେ ପୁରସ୍କାର ପାଇଛି ସମୁଦ୍ର ସ୍ନାନ। ତାଙ୍କର ଆଉ ଗୋଟିଏ କବିତା ସଂକଳନ ହେଉଛି ଆଶ୍ଚର୍ଯ୍ୟ ବିସାର, ଯାହାର ପ୍ରକାଶ କାଳ ହେଉଛି 1988 ମସିହା। ଗୁରୁପ୍ରସାଦ ମହାନ୍ତିଙ୍କର କେବଳ ଦୁଇଟି କବିତା ସଂକଳନ ଅଛି, ଗୋଟିଏ ସମୁଦ୍ର ସ୍ନାନ 1970 ଏବଂ ଅନ୍ୟଟି ଆଶ୍ଚର୍ଯ୍ୟ ବିସାର 1988। ତାଙ୍କର ପାତାଳପୁରୀରେ ହାଲଚାଲ, ମନେ ରଖନ୍ତୁ, ପାତାଳପୁରୀରେ ହାଲଚାଲ ଏକ ଭ୍ରମଣ କାହାଣୀ, ଯାହା 1990ରେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛି। ତାଙ୍କର ଅନ୍ୟ ଏକ ଭ୍ରମଣ କାହାଣୀ ହେଉଛି ଦୂର ସୀମାନ୍ତ। ଦୂର ସୀମାନ୍ତ ଓ ପାତାଳପୁରୀରେ ହାଲଚାଲ ନାମକ ଦୁଇଟି ଭ୍ରମଣ କାହାଣୀ ରଚନା କରିଛନ୍ତି ଗୁରୁପ୍ରସାଦ ମହାନ୍ତି ଏବଂ ଗୋଟିଏ ଉପନ୍ୟାସ ରଚନା କରିଛନ୍ତି ଯାହାର ନାଁ ହେଉଛି ମୋହନ ବଂଶୀ। ବହୁ କମ୍ ରଚନା ଲେଖିଥିଲେ ବି ବହୁ କମ୍ ସାହିତ୍ୟ ସୃଷ୍ଟି କରିଥିଲେ ହିଁ ତାଙ୍କ ସାହିତ୍ୟ ଓଡ଼ିଆ କାବ୍ୟ ଜଗତକୁ, କବିତା ଜଗତକୁ, ଆଧୁନିକ ଓଡ଼ିଆ ସାହିତ୍ୟକୁ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରଦାନ କରିଛି, ଯେଉଁଥିରେ ସେ ଓଡ଼ିଆ କବିତାରେ ପ୍ରତୀକ, ଚିତ୍ରକଳ୍ପ ଓ ଛନ୍ଦର ପ୍ରୟୋଗ ଦ୍ୱାରା, ମିଥର ପ୍ରୟୋଗ ଦ୍ୱାରା ସେ ସମ୍ପୂର୍ଣ୍ଣ ଭାବରେ ଏକ ନୂତନ ଦିଗନ୍ତ ପ୍ରଦାନ କରିଛନ୍ତି। ଏହି କାଳପୁରୁଷରେ ସେ ଯେଉଁ ମିଥ୍ ପ୍ରକାଶ କରିଛନ୍ତି, କାହାର? ଅକ୍ରୁରର। ସେ ଅକ୍ରୁର ଅଂଶଟି କହିଦେଉଛି ଏବଂ କହିଦେଉଛି କାଳପୁରୁଷ କବିତାଟି 5ଟି ଭାଗରେ ବିଭକ୍ତ ହେଇଛି ଏବଂ ଏଥିରେ ମୋଟ ପାଦ ସଂଖ୍ୟା ଅଛି, ମୋଟ ପାଦ ସଂଖ୍ୟା ବା ଧାଡ଼ି ଅଛି 379, 379, 379ଟି ଧାଡ଼ି ରହିଛି ଏବଂ 5ଟି ଭାଗରେ ବିଭକ୍ତ ହେଇଛି। এই କାଳପୁରୁଷରେ ଯେଉଁ ମିଥ୍ଟି ପ୍ରୟୋଗ ହେଇଛି ଅକ୍ରୁର, ସେଇ ମିଥ୍ଟି ବର୍ତ୍ତମାନ ଆମେ ପଢ଼ିବା, ଜାଣିବା ଯେ ସେ ଅକ୍ରୁରକୁ ଆଣିକି କିପରି ଭାବରେ ଏ କବିତାରେ ମିଥ୍ ଭାବରେ ବ୍ୟବହାର କରୁଛନ୍ତି। ବହୁତ ପ୍ରଭାବଶାଳୀ ମିଥ୍। ଏଇଟା ଆରମ୍ଭ ହେଉଛି ତାଙ୍କର ସେଇ ପ୍ରଥମ ପର୍ଯ୍ୟାୟର କବିତାରେ କାଳପୁରୁଷର। କାଳପୁରୁଷ କବିତାଟି 1960ରେ ପ୍ରକାଶ ପାଇଥିଲା। ଏହା ବି ମନେ ରଖିଥିବେ, କାଳପୁରୁଷ କବିତାଟି ପ୍ରଥମେ 1960ରେ ପ୍ରକାଶ ପାଇଥିଲା ଏବଂ ଏହା ବହୁତ ଚର୍ଚ୍ଚିତ କବିତା, ବହୁତ ଚର୍ଚ୍ଚିତ କବିତା। ଏବେ ଶୁଣନ୍ତୁ ମିଥ୍, କାଳପୁରୁଷରେ ମିଥ୍ର ପ୍ରୟୋଗ। ହେ ଅକ୍ରୁର, ହେ ଉଦ୍ଧବ ସଖା ମୋର ପ୍ରାଣର ଦୋଷର, ରୁହ ରୁହ ଛିଡ଼ା ହୁଅ ପିଠିରେ ମୋ ତୁମ ପରି ବୋଝ, ଅନ୍ଧାରରେ ପାଦ ଯେବେ ଛନ୍ଦି ଦିଏ ଗୋଡ଼ କଙ୍କନଟା, ସୁଖେ ଛାତି ଭଙ୍ଗା ହାଡ଼ ବଢ଼ି ଉଠେ ଶୋଷ। ମନେ ପଡ଼େ 1.5 ବର୍ଷ ତଳେ ପ୍ରେମରେ ମୁଁ ପଡ଼ିଥିଲି ପଞ୍ଚମରେ ଶୁକ୍ର ବା ଶନି, ନବମରେ ବୃହସ୍ପତି, କେଉଁ କ୍ଷେତ୍ରେ ରାହୁ ପୁଣି ଚନ୍ଦ୍ରର ଚଳନ, ଲାଞ୍ଜ ତାରା ଯଦି ଆସେ ଆକାଶରେ ଜହ୍ନ ଯାଏ ହଠାତ୍ ଲାଲ ହୋଇ, ଖଡ଼ିରତ୍ନ କହିଥିଲେ ଜ୍ୟୋତିଷ ସେ ସପ୍ତ ପୁରୁଷର, ପଶ୍ଚିମରୁ ସେ ଆସିବ ନାରୀ ବା ଅର୍ଦ୍ଧନାରୀ କିବା ଖଞ୍ଜ ବିକୃତ ପୁରୁଷ, ବାମ ଅଙ୍ଗ ପଙ୍ଗୁ ତାର ବର୍ଣ୍ଣ ହବ ঈଷତ୍ ପିଙ୍ଗଳ, ତା ସହିତ ସହବାସ ଅବା ଉପବାସ, କଦାଚିତ୍ ନ କରିବ ଚକ୍ଷୁହାନି ଅଙ୍ଗହାନି, ହାନି ହେବ ଆୟୁଷ ତୁମର। ନୂତନ ପ୍ରେମ 1960ରେ ଏ କଥା କୁହାହଉଛି। ପଶ୍ଚିମରୁ ଆସିବ, କିଏ ଆସିବ? ନାରୀ ଆସିପାରେ, ଅର୍ଦ୍ଧନାରୀ ଆସିପାରେ, ବିକୃତ ପୁରୁଷ ଆସିପାରେ। ଦ୍ୱିତୀୟ ଯୁଦ୍ଧ ପରବର୍ତ୍ତୀ ସମାଜର, ସଂସ୍କୃତିର, ବ୍ୟବସ୍ଥାର, ସାମାଜିକ ଜୀବନର ଅକପଟ ପ୍ରକାଶ। ଏବଂ ସେ କ'ଣ ଦେବ? ତୁମକୁ ପ୍ରେମ ଦେବନି, ତୁମକୁ କିଛି ଦେବନି, ବରଂ ନେଇଯିବ କ'ଣ? ଆୟୁଷ ତୁମର। ପ୍ରେମ ଆୟୁଷ ନେଇଯିବ।
तुमर सबकिछि नहीं आयुष गला माने से कथा एवं से सहवास देई पारे उपवास भी देई पारे आउ थरे कहूची पश्चिमरू से आसीबो नारी अबा अर्धनारी किबा खंज विकृत पुरुष बाम अंग पंगु तार वर्ण हब ईषत पिंगल बाम अंग पंगु हेतिबो से आसीबो तम पाखु ता सहित सहवास अबा उपवास कदाचित न करिब चक्षु हानि अंग हानि हानि हेब आयुष तुमर हे उद्धव सखा मोर प्राणर दुष्ट पुणी से कहउचंती एठी वेस्टलैंड रो चित्रटा आसी जाउछि पोड़ा भूइर चित्रटा आसी जाउछि ए सहर मुह परे गोली गोली पाउस अंगार ए सहर मुह परे गोली गोली पाउस अंगार रातिर कुहुडी चले बाट बारी गली गली सड़के सड़के रातिर अफिम निशा जाकी जुकी जेबे गोटी आसे रातिर अफिम निशा आ गोटे चित्रकल्प आसीगला रातिर अफिम निशा जाकी जुकी जेबे गोटी आसे संकुचित डेणा करी जेबे आसे ओल्हाई आकाश मु भाविली एते लोक एते मांस एते स्वादु कला धड़ा सान बड़ एते हाड गोड़र समष्टि इतिहास कागजरू अबाकार ख्याल भितरू एमने आसिले काऊ झरणार पानी खोजी एते भूत भविष्यत गोत्रहीन ए अद्भुत पंगपाल गोष्ठी सड़क धूली छाड़ी धाई मारे इटा चुन चटाण उपरे आखि जेबे माड़ खाए डाक घर आड़े तंटी जेबे सुखी जाए रिक्शा गाड़ी घोड़ा गाड़ी चढ़ी आत्मा जेबे संध्यारे जाए जाए नई कूल बुली एसबू सतना मिछ वर्तमान आज हवा काली तेणु अक्रूर उद्धव को निज जीवन व्यथा और वेदना शुणाउछंती अंतहीन पृथ्वीर कथा कहउछंती जीवनहीन निष्प्राण पृथ्वीर कथा कहउछंती पुणी देखंतु फिर वर्षा कथा कहउछंती जीवन कथा कहउछंती आसुची बाहरे वर्षा डेई डेई छातरू छातकू टेबुल उपरे जेते छवि बही मैगजीन नाली नेड़ी टीण डबा टिक टिक बोतल उपरे तांको कविता होची गोटे दृश्यमान चलचित्र पर आपने देखी जाउतो जेते पढुथिबा सेते विभिन्न दृश्य आम सम्मुख को आसी जाउतो ये होची तांको गुरुप्रसादंक कवितार गोटे बड़ गुण चित्र संबलित चित्रकल्प थाउ कि न थाउ कविता टी सर्वदा दृश्यमान होता है पाठक हृदय विभिन्न दृश्य आज सृष्टि करिवार असंभव संभावना गुरुप्रसाद कवितार पंक्ति भितर रही तेणु से कहते देख देखु आसुची बाहर वर्षा डेई छातरू छातकू वर्षाटा डेई डेई पिला भली बा हरिण परी बा जी करी गोटे छातरू छातकू डेई डेई आसुची ये गोटे दृश्य चित्रकल्प कहि पारंती न कहि पारंती चित्रकल्पटी आसुची बाहर वर्षा डेई डेई छातरू छातकू टेबुल उपरे जेते छवि बही मैगजीन नाली नेड़ी टीना डिबा चिक चिक बोतल उपरे नाउ ट्रेडमार्क पढ़ी हेउ नाही सेते बेले स्विच टिपि से आसिला बसिला आस्ते टेबुल रे आरिसी सामना रे ता देह उपरे स्वप्नकांति पुणी आलुअर म्लान इंद्रजाल असंजत बेणीमूले हलदिया रिबन रे तेणु लागे श्रावण संध्यारे वर्षा आसुची श्रावण संध्यारे रिबन पिंदिकी केते वास्तव चित्र केते वास्तव चित्र से कौन प्रदान करछि देखंतु आद्र एक सिहरण आउ तार स्तब्ध छाती तळे आद्र एक सिहरण आउ तार स्तब्ध छाती तळे श्रावणर आकाश नये भारी होई आसे आशा आसे भविसार ता ओठर चारिपाखे सेतिपाई खेली बुले विरक्ति रे फिकास आउ क्रांति धारा श्रावण क्रांति फिका हास नहीं से बहुत व्यवहार करछन्ति फिका हास को ताओठर चारिपाखे सेतिपाई खेली बुले विरक्तिर फिकास आउ क्रांति धारा श्रावण शेष पर्याय एठाकू समस्ते चर्चा करती कालपुरुषर जे शेष धाड़ीटी शेष पर्यायटी संपूर्ण भाव टीएस लिन को वेस्टलैंड धाड़ी सहित मिसी जाइथि सेतिपाई याकू तांको द्वारा प्रभावित बोली कहते किंतु यह एक स्वयं संपूर्ण सृष्टि शुणु शेष दाड़ी ए ग्रहर नष्ट यात्रा आज जदि अंधाररू ए ग्रहर नष्ट यात्रा आज जदि अंधाररू ए ग्रहर नष्ट यात्रा आज जदि मरणरू ए ग्रहर नष्ट यात्रा आज जदि असत्रू मृत्युमां असतोमा तमोसोमा मृत्युमां अमृतंगमय এই ভিতরে
ଅମୃତ ଆଡ଼କୁ ଟାଣି ନେଇଛନ୍ତି। ଧ୍ୱଂସର ପୃଥିବୀ ଭିତରୁ, ଅସହାୟର ପୃଥିବୀ ଭିତରୁ, ଆଶଙ୍କାର ପୃଥିବୀରୁ ଏକ ସମ୍ଭାବନାମୟ ପୃଥିବୀ ଆଡ଼କୁ ଗୁରୁପ୍ରସାଦ ତାଙ୍କର କାଳପୁରୁଷ କବିତାରେ ନେଇଯାଇଛନ୍ତି। ଏହି ବହୁ ଚର୍ଚ୍ଚିତ କବିତାଟି ଆଉ ଥରେ କହୁଛି 1960 ମସିହାରେ ପ୍ରକାଶିତ ପାଇଲା। ଏବେ ଆସନ୍ତୁ ଆଉ ଗୋଟେ ତାଙ୍କର ଚର୍ଚ୍ଚିତ କବିତାକୁ ପଢିବା, ଅଳକା ସାନ୍ୟାଲ। ଅଳକା ସାନ୍ୟାଲ ଆମେ ଗୁରୁପ୍ରସାଦଙ୍କ ମହାନ୍ତିରେ ଏକ କବିତାରେ ଦେଖିଛେ ଏବଂ ଏଇଠି ଅଳକା ସାନ୍ୟାଲର କଥା କହିବା। ଏବଂ ଅଳକା ସାନ୍ୟାଲ କବିତା ବହୁ ଚର୍ଚ୍ଚିତ କବିତା ଏବଂ ତାହା ଆଧୁନିକ ନାରୀର ପରିଚୟକୁ ଅତି ବିସ୍ତୃତ ଭାବରେ ବର୍ଣ୍ଣନା କରିଛି ଏବଂ ସେଠାରେ ମଧ୍ୟ ଭରି ରହିଛି ଚିତ୍ରକଳ୍ପ, ଭରି ରହିଛି ପ୍ରତୀକ। ଅଳକା ସାନ୍ୟାଲ। ତୁମକୁ ବା ସଚିବାବୁ ଦେଖିଥିଲେ କେବେ ଜାଣେ ନାହିଁ ଅଳକା ସାନ୍ୟାଲ। ସେତେବେଳେ ଆକାଶରେ ସ୍ୱର୍ଣ୍ଣଚିତା ବାଘ ଅବା ହରିଣର ଛାଇ ଅବା ଥିଲା ଗୋଲ ହୋଇ ହଳଦିଆ ଜହ୍ନର ମଶାଲ। ମୁଁ ତୁମକୁ ଦେଖେ ଆଜି ତୁମେ ଦିଅ ବ୍ଲାଉଜର ବୋତାମ, ଚା ଦାଗ ତୁମେ ଧୁଅ ସେମିଜରୁ ଗରମ ପାଣିରେ। ତୁମେ ପୁଣି କଥା କୁହ ମୋ ପତି ଟେବୁଲ ସେ ପାଖେ। ତୁମେ ପୁଣି ଉଠି ଆସ ଆସ୍ତେ ଆସ୍ତେ ବସ ପାଖ ଚୌକିରେ। ଦ୍ୱିପହର ଧୂଳି ଉଡ଼େ ଖାକି ଆଉ ଫିଲ୍ଡ ଗ୍ରେ ଧୂଳି। ଦେଖନ୍ତୁ ଇମେଜ, ଦ୍ୱିପହର ଇମେଜ ଦଉଛନ୍ତି, ଦ୍ୱିପହର ଚିତ୍ରକଳ୍ପ ଦଉଛନ୍ତି। ଦ୍ୱିପହର ଧୂଳି ଉଡ଼େ ଖାକି ଆଉ ଫିଲ୍ଡ ଗ୍ରେ ଧୂଳି। ସିଗାରେଟ ଧୂଆଁ ପୁଣି ଭାରି ହୋଇ ବସିଯାଏ ଜରି ଫୁଲ କାଗଜ ଫୁଲରେ। କାଉ ଆଉ ବାଦିଡିରେ ଚେଁ ଚାଁ ମିଶିଯାଏ ଏକାଠି ବାହାରେ। କୋଇଲାର ଧୂଆଁ ପୁଣି ନିଶ ମୋଡ଼ି ଉଠେ ରିକ୍ସାବାଲା ବାଟ ଯାଏ ଭୁଲି। ତୁମକୁ ମୁଁ ଦେଖିପାରେ ଜୋତା ଷ୍ଟ୍ରାପ ତୁମେ ଧାରେ, ତୁମକୁ ମୁଁ ଦେଖିପାରେ ଜୋତା ଷ୍ଟ୍ରାପ ତୁମେ ଧୀରେ ଖୋଲ। ତୁମେ ଆସି ଲୋଟି ପଡ଼ ବିଛଣାରେ ବେଣୀ ଆଉ ଶାଢ଼ୀ ଅସଞ୍ଜତ। ତୁମେ ପୁଣି ଆସ୍ତେ ଉଠ ଲୁଗାପଟା ଠିକ ଠାକ କର। ଟାଉନ ହଲ ସଭାରେ ମୁଁ ପୁଣି ପାଏ ତୁମରି ସାକ୍ଷାତ। ତୁମକୁ ବା ସଚିବାବୁ କେବେ ଥରେ ଚିତ୍ରର ଅର୍ଥ ଗନ୍ଧର୍ବ ହାତରୁ ଛଡ଼ାଇ ଆଣିଲା ବେଳେ ତୁମେ କଲ ଜୟ ଜୟକାର। ତାପରେ ବା ପୁଣି କେବେ ନୂଆଖାଲି ପଠାଣ ବସ୍ତିରୁ ଭାରତର ସ୍ୱାଧୀନତା ଦେଲା ପୁଣି ଦ୍ୱିତୀୟ ନିସ୍ତାର। ପ୍ରଶ୍ନ ଆସିଯିବ, ଗୁରୁପ୍ରସାଦଙ୍କର କେଉଁ କବିତାରେ ନୂଆଖାଲି କଥା, ପଠାଣ ବସ୍ତି କଥା ବା ଭାରତୀୟ ସ୍ୱାଧୀନତା କଥା ଉଲ୍ଲେଖ ରହିଛି? ଅଳକା ସାନ୍ୟାଲ। ମନେ ରଖିବେ ବିଦ୍ୟାର୍ଥୀ ବନ୍ଧୁଗଣ। ଦ୍ୱିପହର କ୍ଳାନ୍ତ ହୁଏ ସନ୍ଧ୍ୟା ଆସେ ରେଳପୋଲ ଆଡୁ। କୋଇଲା ଚୁଲିର ଧୂଆଁ ଦେଖା ଆଉ ଯାଏ ନାହିଁ ଚୁପଚାପ କାଉ ଓ ବାଦୁଡି। ସିଗାରେଟ ଧୂଆଁ ହୁଏ ଆହୁରି ଜମାଟ ପୁଣି ନର୍ଗିସ୍ ନେତାଜୀ ଫଟୋରେ। ଆକାଶରେ ଜହ୍ନ ପୁଣି ଦେଖା ଦିଏ ଅକସ୍ମାତ ଗୋଲ ତାର ତଳ ଓଠ ରାଗରେ କାମୁଡି। କି ବର୍ଣ୍ଣନା! ଆକାଶରେ ଜହ୍ନ ପୁଣି ଦେଖା ଦିଏ ଅକସ୍ମାତ ଗୋଲ ତାର ତଳ ଓଠ ରାଗରେ କାମୁଡି। ତେଣୁ ଆଗରୁ ତ ଆମେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ପ୍ରକୃତି ଚିତ୍ରରେ ଜୀବନକୁ ଦେଖିଛେ, ମଣିଷକୁ ଦେଖିଛେ। ଏଠି ଦେଖନ୍ତୁ ଜହ୍ନକୁ ମଧ୍ୟ ଗୋଟେ ରାଗୀ ବାଳିକା ଭାବରେ ବର୍ଣ୍ଣନା କରୁଛନ୍ତି ଗୁରୁପ୍ରସାଦ ମହାନ୍ତି। ଆକାଶରେ ଜହ୍ନ ପୁଣି ଦେଖା ଦିଏ ଅକସ୍ମାତ ଗୋଲ ତାର ତଳ ଓଠ ରାଗରେ କାମୁଡି। ଟିକେ ଖଣ୍ଡିଆ ହେଇଯାଇଛି ଓଠଟି, ଅସମ୍ପୂର୍ଣ୍ଣ ଜହ୍ନ, ତାର ବର୍ଣ୍ଣନା, ତାର ଚିତ୍ରକଳ୍ପ। ମୁଁ ତୁମର ଶୁଣେ ଆଜି ଝଡ଼ ପରି ଭୀଷଣ ବକ୍ତୃତା। ଅଳକା ସାନ୍ୟାଲଙ୍କର ବକ୍ତୃତା ଶୁଣୁଛନ୍ତି। ମୁଁ ତୁମର ଶୁଣେ ଆଜି ଝଡ଼ ପରି ଭୀଷଣ ବକ୍ତୃତା। ମୁଁ ଦେଖେ ତୁମର ଦେହ ହଠାତ୍ ଯାଏ କାଗଜ ପାଲଟି। ଛିଣ୍ଡା ଚିଠା କାଗଜରେ ତୁମେ ଯାହାର ଅବଶିଷ୍ଟ ରହେ। ପବନ ସେତିକି ନିଏ ସଡ଼କରୁ ସାଉଁଟି ସାଉଁଟି। ମାରାତ୍ମକ ଚିତ୍ର। ମୁଁ ତୁମର ଶୁଣେ ଆଜି ଝଡ଼ ପରି ଭୀଷଣ ବକ୍ତୃତା। ମୁଁ ଦେଖେ ତୁମର ଦେହ ହଠାତ୍ ଯାଏ କାଗଜ ପାଲଟି। ଛିଣ୍ଡା ଚିଠି କାଗଜରେ ତୁମର ଯା ଅବଶିଷ୍ଟ ରହେ। ପବନ ସେତିକି ନିଏ ସଡ଼କରୁ ସାଉଁଟି ସାଉଁଟି। ଭଙ୍ଗା ନୂଆଖାଲିରେ ବା କଲିକତା ନୂଆଦିଲ୍ଲୀ ଆଡ଼େ। ଭଙ୍ଗା ନୂଆଖାଲିରେ ବା କଲିକତା ନୂଆଦିଲ୍ଲୀ ଆଡ଼େ। କାଉ ଆଉ ବାଦିଡିର ଚେଁ ଚାଁ ପୁଣି ଏତେ ଯିବା ଓ ଆସିବା। କଟକର ଗଳି ଗଳି ରାସ୍ତା ରାସ୍ତା ଛକରେ ଛକରେ। ରାତିର ପ୍ରସୂତି କଷ୍ଟ ସକାଳର ରୁଗ୍ଣ ଜନ୍ମ ନେବା। ତା ଭିତରେ ତୁମେ ପୁଣି ପ୍ରେମ କର ଗର୍ଭବତୀ ହୁଅ। ସିନେମାର ହ୍ୟାଣ୍ଡବିଲ୍ ମୁଁ ଦେଖିଛି ତୁମରି ଦେହରେ। ପବନ ତୁମକୁ ଯେବେ ଆସ୍ତେ ନିଏ ବାଲିରୁ ସାଉଁଟି। ମୁଁ ତମକୁ ସ୍ୱପ୍ନ ଦେଖେ ମୋର ଢିଲା ପାଇଜାମା କାମିଜର ଅମରାବତୀରେ।
ଏ ଧାଡ଼ିଟି ସବୁଦିନ ପାଇଁ ଓଡ଼ିଆ ସାହିତ୍ୟରେ ଚର୍ଚ୍ଚିତ ହୋଇକି ରହିଛି। ମୁଁ ତୁମକୁ ସ୍ୱପ୍ନ ଦେଖେ ମୋର ଢିଲା ପାଇଜିମା କାମିଜର ଅମରାବତୀରେ। ଗୋଟେ ମଧ୍ୟବିତ୍ତ ଜୀବନର ସ୍ୱପ୍ନ, ପ୍ରେମ, ପ୍ରଣୟ, ସମ୍ଭାବନା ଓ ସମ୍ଭାବନାର ପତନକୁ ଏ ଧାଡ଼ି ଭିତରେ ଥୋଇ ଦିଆହେଇଛି। ସେଥିପାଇଁ ସବୁଦିନେ ଗୁରୁପ୍ରସାଦ ମହାନ୍ତିଙ୍କ କବିତା ଚର୍ଚ୍ଚିତ ହୋଇଛି। ଶୁଣନ୍ତୁ, ତା ଭିତରେ ତୁମେ ପୁଣି ପ୍ରେମ କର ଗର୍ଭବତୀ ହୁଅ, ସିନେମାର ହ୍ୟାଣ୍ଡବିଲ୍ ମୁଁ ଦେଖିଛି ତୁମରି ଦେହରେ, ପବନ ତୁମକୁ ଯେବେ ଆସ୍ତେ ନିଏ ବାଲିରୁ ସାଉଁଟି, ମୁଁ ତୁମକୁ ସ୍ୱପ୍ନ ଦେଖେ ମୋ ଢିଲା ପାଇଜିମା କାମିଜର ଅମରାବତୀରେ। ଢିଲା ପାଇଜିମାର କାମିଜର ମୁଁ ତୁମକୁ ସ୍ୱପ୍ନ ଦେଖୁଛି। ଇଏ ହଉଛି ଗୁରୁପ୍ରସାଦଙ୍କର କବିତା। ଶେଷରେ ଆଉ ଗୋଟିଏ କବିତା ପଢିବା, ସୁନାର ଝରଣା। ଇଏ ବହୁତ ପ୍ରତୀକ ଧର୍ମୀ କବିତା। ସୁନାର ଝରଣା ପ୍ରେମିକା କଥା କହୁଛନ୍ତି ଏବଂ ଆଧୁନିକ ଯୁଗରେ ପ୍ରେମ କ'ଣ, ପ୍ରେମିକା କ'ଣ, ଏ କଥା ଏଠି ବହୁତ ଭଲ ଭାବରେ ବର୍ଣ୍ଣନା କରୁଛନ୍ତି ଗୁରୁପ୍ରସାଦ। ଦେଖନ୍ତୁ ପ୍ରେମଟାର ସଂଜ୍ଞା କେମିତି ବଦଳି ଯାଇଛି। ସୁନାର ଝରଣା। ହସି ହସି ଝରିଗଲା ସିମେଣ୍ଟର ଚଟାଣ ଉପରେ ସୁନାର ଝରଣା। କୋଉଠି ଝରି ଯାଉଛି? ସିମେଣ୍ଟର ଚଟାଣ ଉପରେ। ହସି ହସି ଝରିଗଲା ସିମେଣ୍ଟର ଚଟାଣ ଉପରେ ସୁନାର ଝରଣା। ସେତେବେଳେ ଗଳିରେ ଖରା ଥିଲା, ପୁଣି ଥିଲେ ଲୋକେ, ପୁଣି ଥିଲା ମୋ ଦେହରେ ପୌଷର ପଳିତ ମୂର୍ଚ୍ଛନା। ଇଏ ହେଉଛି ପ୍ରତୀକ। ପୌଷର ପଳିତ ମୂର୍ଚ୍ଛନା ଥିଲା। ହସି ହସି ଝରିଗଲା ସିମେଣ୍ଟର ଚଟାଣ ଉପରେ ସୁନାର ଝରଣା। ସେତେବେଳେ ଏ ଗଳିରେ ଖରା ଥିଲା, ପୁଣି ଥିଲେ ଲୋକେ, ପୁଣି ଥିଲା ମୋ ଦେହରେ ପୌଷର ପଳିତ ମୂର୍ଚ୍ଛନା। ପୌଷର କୁହୁଡ଼ିରେ ତାରା ହଜେ ଜହ୍ନ ହଜିଯାଏ। ପୌଷର କୁହୁଡ଼ିରେ ତାରା ହଜେ ଜହ୍ନ ହଜିଯାଏ। ଝଡ଼ାପତ୍ର ଠେଲି ଠେଲି ଧୂଳିଯାଏ, ସମୟ ବି ଯାଏ। ଜୀବନରୁ ବର୍ଷଟିଏ ଖସିଯାଏ, ଆସ୍ତେ ଖସିଯାଏ। ନିଦରେ ମୁଁ ଶୋଇଥିଲି କ୍ଳାନ୍ତ ଦେହ, କ୍ଳାନ୍ତ ଥିଲା ମନ। ଦେଖନ୍ତୁ ରିଦିମ ଦେଖନ୍ତୁ, ଛନ୍ଦ ଦେଖନ୍ତୁ। ନିଦରେ ମୁଁ ଶୋଇଥିଲି କ୍ଳାନ୍ତ ଦେହ, କ୍ଳାନ୍ତ ଥିଲା ମନ। ଆଖିରେ ମୋ ସୁପ୍ତି ଥିଲା କାମିଜର ରଫୁରେ ରଫୁରେ। ଏ ଦେହରେ ସ୍ୱପ୍ନ ଥିଲା, ଥିଲା ମୋର ଜୀବନର ଗାନ। ଏତେବେଳେ ଅକସ୍ମାତ୍ ଜହ୍ନ ଯଦି ଉଠେ, ଏତେବେଳେ କୁହୁଡ଼ିରେ ଝରି ପଡ଼େ ଥପି ଥପି ତାରା। ଏତେବେଳେ ହଠାତ୍ ମୁଁ ଜାଣିପାରେ ଯଦି ଦେହରେ ମୋ ଛଇଁଗଲା ଛପି ଛପି ଗୋପନ ଦକ୍ଷିଣା। ଦକ୍ଷିଣା ପବନ କଥା କହୁଛନ୍ତି, ମଳୟ ପବନ କଥା କହୁଛନ୍ତି। ପୌଷର କୁହୁଡ଼ିରେ ଜହ୍ନ ହଜେ, ତାରା ହଜିଯାଏ। ପୌଷର କୁହୁଡ଼ିରେ ସବୁ କିଛି ହଜିଯାଏ, ନିଶ୍ଚିହ୍ନ ହୋଇଯାଏ। କୁହୁଡ଼ି ବହୁତ କିଛି ନଷ୍ଟ କରିଦିଏ, ଯେପରିକି ପଦ୍ମ ବି। ପୌଷର କୁହୁଡ଼ିରେ ଜହ୍ନ ହଜେ, ତାରା ହଜିଯାଏ। ହସି ହସି ଝରିଯାଏ ସିମେଣ୍ଟର ଚଟାଣ ଉପରେ ସୁନାର ଝରଣା। ତା ଆଖିର ଡୋଳା ତଳେ ଡେଇଁ ଉଠେ ମୋ ମୁହଁର ଛାଇ। ଦେଖନ୍ତୁ ଚିତ୍ରକଳ୍ପ। ତା ଆଖିର ଡୋଳା ତଳେ ଡେଇଁ ଉଠେ ମୋ ମୁହଁର ଛାଇ। ମୁଁ ଚାହିଁଛି ତା ଆଖିକୁ ଅପଲକ ପୁଣି ଭାଷାହୀନ। ତା ଓଠରେ ଯେତେ ଫୁଲ ଦଳି ହୋଇ ରଙ୍ଗ ଗୋଳି ଦିଏ। ମୁଁ ଭାବିଛି ଖୋଜିଯିବି ସେଠି ମୋର ପ୍ରାଣର ସନ୍ଧାନ। ମୁଁ ଚାହିଁଛି ତା ଆଖିକୁ ଅପଲକ ପୁଣି ଭାଷାହୀନ। ତା ଓଠରେ ଯେତେ ଫୁଲ ଦଳି ହୋଇ ରଙ୍ଗ ଗୋଳି ଦିଏ। ତା ରଙ୍ଗ, ଓଠର ରଙ୍ଗଟି କେମିତି? ଯେତେ ଫୁଲ ଅଛନ୍ତି ସବୁ ଫୁଲର ରଙ୍ଗ ଆସିକି ସେଇଠି ଅଛି। ମୁଁ ଚାହିଁଛି ତା ଆଖିକୁ ଅପଲକ ପୁଣି ଭାଷାହୀନ। ତା ଓଠରେ ଯେତେ ଫୁଲ ଦୋଳି ହେଇ ରଙ୍ଗ ଗୋଳି ଦିଏ। ମୁଁ ଭାବିଛି ଖୋଜିଯିବି ସେଠି ମୋର ପ୍ରାଣର ସନ୍ଧାନ। ତା ପାଦରେ ଛନ୍ଦ ଅଛି, ତା ଆଖିରେ ଝିକିମିକି ତାରା। ତା ପାଦରେ ଛନ୍ଦ ଅଛି, ତା ଆଖିରେ ଝିକିମିକି ତାରା। ତା ଦେହରେ ଯେତେ ଢେଉ ଜହ୍ନ ଆଉ ତାରା ଆଲୁଅର। ତା ଦେହରେ ଯୌବନ ଢେଉ ଭାଙ୍ଗୁଛି। ତା ଦେହରେ ଯେତେ ଢେଉ ଜହ୍ନ ଆଉ ତାରା ଆଲୁଅର। ତା ବେଣୀରେ ଲୀଳାୟିତ ସ୍ୱପ୍ନ ଯେତେ ଉଆଁସ ରାତିର। ତା ଭିତରେ ଆଶା ମୋର ରହେ ଅବା ଗୋପ୍ୟ ନିରାକାର। ତା ଭିତରେ ହିଁ ମୋର ଭଲ ପାଇବା ରହିଯାଇଛି। କି ଚମତ୍କାର ବର୍ଣ୍ଣନା! ଆଧୁନିକ ନାରୀର, ଆଧୁନିକ ପ୍ରେମିକାର କି ଚମତ୍କାର ବର୍ଣ୍ଣନା! ତା ପାଦରେ ଛନ୍ଦ ଅଛି, ତା ଆଖିରେ ଝିକିମିକି ତାରା। ତା ଦେହରେ ଯେତେ ଢେଉ ଜହ୍ନ ଆଉ ତାରା ଆଲୁଅର। ସବୁତକ କୋମଳତା ତା ଦେହରେ ଭରି ରହିଛି। ତା ଦେହରେ ଯେତେ ଜହ୍ନ
ନାଇଁ ତା ଦେହରେ ଯେତେ ଢେଉ ଜହ୍ନ ଆଉ ତାରା ଆଲୁଅର, ତା ବେଣୀରେ ଲୀଳାୟିତ ସ୍ୱପ୍ନ ଯେବେ ଉଆଁସ ରାତିର, ତା ଭିତରେ ଆଶା ମୋର ରହେ ବା ଗୋପ୍ୟ ନିରାକାର। ଝରଣାର ବେଣୀ ଝୁଲେ, ଝରଣାର ଶାଢୀ ଢେଉ ଖେଳେ, ପୌଷର କୁହୁଡିରେ ଆଖିରେ ମୋ ଜ୍ୟୋତି ଯେବେ ନିଜେ, ପୌଷର କୁହୁଡିରେ ଆଖିରେ ମୋ ଜ୍ୟୋତି ଯେବେ ନିଭେ, ଝରଣାର କୋଳେ କୋଳେ ଆୟୁହତ ମୁଁ ଏକ ପଥିକ, ପାଣି ଖୋଜେ ସ୍ୱପ୍ନ ଖୋଜେ ଖୋଜେ ମୋର ଦୀପର ଆଲୋକ, ମିଳୁନି ଦୀପର ଆଲୋକ। ସୁନାର ଝରଣା ଯାଏ ଝରି ଝରି ସିମେଣ୍ଟର ଚଟାଣ ଉପରେ, ପୌଷର କୁହୁଡିରେ ଝରେ ଝରେ ଦୁର୍ନିବାର, ଆୟୁ ମୋର ପତ୍ର ଝଡ଼ି ପଡେ, ଆସିଗଲା ପ୍ରତୀକ, ଆୟୁ ମୋର ପତ୍ର ଝଡ଼ି ପଡେ, ମୁଁ ତାକୁ ପାଇଛି ଭଲ ବ୍ୟର୍ଥତା ମୋ ପୁଞ୍ଜୀଭୂତ କରି, ଜୀର୍ଣ୍ଣ ବୋର ଅବଶେଷ ଜାଳି ପଡି ପୌଷର ମ୍ଳାନ ଗୋଧୂଳିରେ। ସମ୍ଭୋଗ ନୁହେଁ ବିପ୍ରଲମ୍ବ ଶୃଙ୍ଗାରର କଥା କୁହାହଉଛି, ମିଳନ ନୁହେଁ ବିରହର କଥା କୁହାହଉଛି, ପ୍ରାପ୍ତି ନୁହେଁ ଅପ୍ରାପ୍ତିର କଥା କୁହାଯାଉଛି ଗୁରୁପ୍ରସାଦଙ୍କ କବିତାରେ। ତେଣୁ ସେ କହୁଛନ୍ତି ଆଉ ଥରେ ବନ୍ଧୁଗଣ, ସୁନାର ଝରଣା ଯାଏ ଝରି ଝରି ସିମେଣ୍ଟର ଚଟାଣ ଉପରେ, ପୌଷର କୁହୁଡିରେ ଝରେ ଝରେ ଦୁର୍ନିବାର, ଆୟୁ ମୋର ପତ୍ର ଝଡ଼ି ପଡେ, ମୁଁ ତାକୁ ପାଇଛି ଭଲ ବ୍ୟର୍ଥତା ମୋ ପୁଞ୍ଜୀଭୂତ କରି, ବ୍ୟର୍ଥତାକୁ ନେଇକରି ମୁଁ ତାକୁ ଭଲ ପାଇଛି, ଜୀର୍ଣ୍ଣ ମୋର ଅବଶେଷ ଜାଳି ପଡି ପୌଷର ମ୍ଳାନ ଗୋଧୂଳିରେ। ଏହିପରି ଭାବରେ ତାଙ୍କ କବିତା ଏବଂ ଗୁରୁପ୍ରସାଦ ମହାନ୍ତି କବିତାର ଯେଉଁ ନୂତନ ସମ୍ଭାବନା ସୃଷ୍ଟି କରିଛନ୍ତି, ତାହା ସବୁଦିନ ପାଇଁ ଓଡ଼ିଆ କବିତାକୁ ଏକ ନୂତନ ଦିଗ ଦେଇଛି ଏବଂ ଚର୍ଚ୍ଚିତ ହୋଇଛି। ତାଙ୍କର ଛନ୍ଦ, ତାଙ୍କର ରୂପକଳ୍ପ, ତାଙ୍କର ଚିତ୍ରକଳ୍ପ, ଏସବୁ କିଛି ବହୁ ଚର୍ଚ୍ଚିତ, ବହୁ ଚର୍ଚ୍ଚିତ। ଆଖିର କପୋତ ମୋର କହିକି ଆମେ ଶେଷ କରିବା। ଆଖିର କପୋତ ବି ତାଙ୍କର ବହୁ ଚର୍ଚ୍ଚିତ କବିତା, ଏଇଥିରେ ବି ଚିତ୍ରକଳ୍ପ ପୁରୀ ରହିଛି, ପ୍ରତୀକ ପୁରୀ ରହିଛି। ଆଖିର କପୋତଟା ହିଁ ପ୍ରତୀକ। ଆଖିର କପୋତ ମୋର ଆକାଶର ଇସ୍ପାତ ଦେହରେ, ସେଠି ଟିଣର ଆକାଶ କହିଥିଲେ, ଏଠି ଇସ୍ପାତ ଦେହରେ କହୁଛନ୍ତି। ଆଖିର କପୋତ ମୋର ଆକାଶର ଇସ୍ପାତ ଦେହରେ, ବାଧା ପାଇ ପ୍ରତିଦିନ ଫେରି ଆସେ ଏହି ପୃଥିବୀକୁ, ଯେଉଁଠାରେ ତୁମେ କର ପ୍ରତିଦିନ ବିଜନ ପ୍ରତୀକ୍ଷା, ଜରା ମୃତ୍ୟୁ ବ୍ୟାଧି ପୁଣି ଜୀବନର ଅର୍ଥ ବୁଝିବାକୁ। ସମୁଦ୍ରର ଢେଉ ସବୁ ଛୋଟ ଛୋଟ ହାତ ପାପୁଲରେ, ସ୍ଥବିର ବାଲିର ଦେହ ଯେବେ ଦିଏ ଆଉଁସି ଆଉଁସି, ମୁଜାଇ ବିବ୍ରତ ହୋଇ ଭେଦି କରା ଦ୍ୱିପହର ବ୍ୟସ୍ତ ଧୂସରତା, ମୋର ପିତୃପୁରୁଷର ସ୍ମୃତି ଖୋଜେ ତୁମର ଏ ବିବର୍ଣ୍ଣ ଦେହରେ, ତୁମେ କୁହ କଥା କୁହ ଘାସ ଆଉ ପତରର ଗୋପନୀୟ କଥା, ଘାଟି ବଣ ଜଙ୍ଗଲର କଥା ଯେତେ, ଶିଉଳି ଶାମୁକା ଆଉ ସମୁଦ୍ରର କଥା। ସେ ପ୍ରେମକୁ ସବୁବେଳେ ସମୁଦ୍ର, ଶିଉଳି ଏସବୁ ଆଡ଼କୁ ନେଇଛନ୍ତି, ଅରଣ୍ୟକୁ ନେଇଯାଇଛନ୍ତି। ବନ୍ଧୁଗଣ, ଇଏ ହେଉଛି ତାଙ୍କ କବିତା। ସମୁଦ୍ର ସ୍ନାନର ଆଉ ଗୋଟେ ବିଶେଷତ୍ୱ କହିଦେଉଛି ଯେ ଏହି କବିତା ସଂକଳନରେ ଅନ୍ୟ କବିତା ଗୁଡ଼ିକ ସହ ସେ 10ଟି ସନେଟକୁ ମଧ୍ୟ ସନ୍ନିବେଶିତ କରିଛନ୍ତି। ଏ କବିତାର ଶେଷ, ଏ କବିତା ସଂକଳନର ଶେଷ ଭାଗରେ 10ଟି ସନେଟ ରହିଛି। ଶେଷ ସନେଟଟି ମୁଁ ପଢ଼ି ଦେଉଛି, କାହିଁକି ହୁଏତ କେତେବେଳେ ପ୍ରଶ୍ନ ମଧ୍ୟ ଆସିଯାଇପାରେ। 10 ନମ୍ବର ସନେଟଟି କହି ମୁଁ ମୋର ବକ୍ତବ୍ୟ ଶେଷ କରିବି। 10 ନମ୍ବର ସନେଟ। ମୁଁ ଯଦି ପଛକୁ କେବେ ଫେରି ଚାହେଁ ମୋ ସତ୍ତାର ବ୍ୟଥା ଓ କ୍ଳାନ୍ତିରେ, ମୁଁ ଯଦି ପଛକୁ କେବେ ଫେରି ଚାହେଁ ମୋ ସତ୍ତାର ବ୍ୟଥା ଓ କ୍ଳାନ୍ତିରେ, ଏ ସନ୍ଧ୍ୟାର ଏ ଆକାଶ ଆରକ୍ତ ଦିଗନ୍ତ ପରେ ଧାଡ଼ି ଧାଡ଼ି ଏଉ ଯେଉଁ ଝାଉଁ ଗଛ, ଆଉ ଏ ଗୋଧୂଳିର ବିବର୍ଣ୍ଣ ଶୂନ୍ୟତା ଧରି ତୁମର ଏ ଆଖିର ଆକାଶ, ମୋର ଯଦି ମନେ ପଡ଼େ ମୋ ମନର ଭ୍ରାନ୍ତି ଘେରି ତୁମ ଦେହରେ ଏ ଯେତେ ସତ ମିଛ, କୃଷ୍ଣଚୂଡ଼ା ପାଖୁଡ଼ାରୁ ରଙ୍ଗ ନିଭି ଗଲା ପରେ ଚିଠି ଆଉ କବିତା ସେ ପାଖେ, ସେଦିନ ମୋ ଦିନାନ୍ତର ଧୂସର ଆକାଶ ଆଉ ସୁପ୍ତି ଭିତରକୁ, ମୁଁ ଯଦି ଅନାଇ ଦେଖେ ହଠାତ୍ ଆଶ୍ଚର୍ଯ୍ୟ ହୁଏ, କୃଷ୍ଣଚୂଡ଼ା ଫୁଲର କଢ଼ରେ ତୁମର ଦୀପ୍ତି ଫେରେ ଆଧୁନିକ ଗୀତ ହୋଇ ଥିଏଟର ପାର୍କ ଭିତରକୁ। ସେଦିନ ମୋ ନଷ୍ଟଲଗ୍ନ ଭିତରେ ହୁଏତ ଥିବ ଏ ପୃଥିବୀ ତଥାପି ସୁନ୍ଦର, ସେଦିନ ମୋ ନଷ୍ଟଲଗ୍ନ ଭିତରେ ହୁଏତ ଥିବ ଏ ପୃଥିବୀ ତଥାପି ସୁନ୍ଦର, କୃଷ୍ଣଚୂଡ଼ା ପାଖୁଡ଼ାରେ ହୁଏତ ବସନ୍ତ ଥିବ ତୁମର କବିତା ଆଉ ନାଚ ଗୀତ ଥାଟର କଳାରେ। ଯଦିବା ମୁଁ ଏଠି ଜାଣିଛି ମୃତ୍ୟୁ ଆସେ, କ୍ଷୟ ଆସେ, ରକ୍ତପାତ, ରୋଗ ଆଉ ଶୋକ, ଯଦିବା ମୁଁ ଜାଣିଛି ଏଠି ଆସେ ଈର୍ଷା, ଘୃଣା, ସତୀତ୍ୱ ବି ନଷ୍ଟ ହୁଏ, କ୍ଳାନ୍ତି ଆସେ ଭଲ ପାଇବାରେ, ସେଦିନ ମୋ ଦିନାନ୍ତର ସବୁ କ୍ଷୟ କ୍ଷତି ପରେ, ସମୟର ମୁଠା ମୁଠା ଉଚ୍ଛିଷ୍ଟି ଓ ସ୍ମୃତିର ସ୍ତୂପରେ, ତୁମେ ପୁଣି ଦେଖାଦେବ ମୋ ମୃତ୍ୟୁର ଭୟ ତଳେ, ହ୍ୟାଣ୍ଡଲୁମ୍ ଶାଢ଼ୀରେ ବା ଅନ୍ୟ କେଉଁ
ଆଖିର ତାରାରେ, ହ୍ୟାଣ୍ଡଲୁମ୍ ଶାଢ଼ୀରେ ଅବା ଅନ୍ୟ କେଉଁ ଆଖିର ତରାରେ। ଯେତେ ବିଷଣ୍ଣ କଥା କହିଲେ ବି, ଯେତେ ବିପର୍ଯ୍ୟୟ କଥା କହିଲେ ବି, ଯେତେ ବିଷାଦ କଥା କହିଲେ ବି ସେ ସର୍ବଦା ସମ୍ଭାବନାର କଥା କହିଛନ୍ତି। ଏହିପରି ଭାବରେ ଗୁରୁପ୍ରସାଦ ମହାନ୍ତିଙ୍କ କବିତା ଓଡ଼ିଆ କବିତାରେ ଏକ ନୂତନ ଏକ ନୂତନ ଦିଗନ୍ତ ସୃଷ୍ଟି କରିଛି, ଏକ ନୂତନ ପ୍ରତ୍ୟୟ ସୃଷ୍ଟି କରିଛି, ଏକ ନୂତନ ସମ୍ଭାବନା ଆଣିଦେଇଛି। ଧନ୍ୟବାଦ ବନ୍ଧୁଗଣ। ମୁଁ ଡକ୍ଟର କ୍ଷୀରୋଦଚନ୍ଦ୍ର ବେହେରା ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଅର୍ପଣ କରୁଛି। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି। ଯଦି କେହି ବନ୍ଧୁ ମୋ ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଦୟାକରି ସବସ୍କ୍ରାଇବ୍ କରିବେ ଓ ନିଜର ମତାମତ ପ୍ରଦାନ କରିବେ। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଧନ୍ୟବାଦ।